ଜଗନ୍ନାଥ ଜାଣିଛନ୍ତି ସଞ୍ଚିତ କର୍ମ ପ୍ରାରବ୍ଧ ଓ ସ୍ଫୁରଣ କ'ଣ? ତେଣୁ ଚାଲନ୍ତୁ ଆଜି ଶୁଣିବା। ପୂର୍ବର ଅନେକ ମନୁଷ୍ୟ ଜନ୍ମରେ କରାଯାଇଥିବା ଯେଉଁ କର୍ମ ଅନ୍ତଃକରଣରେ ସଂଗୃହୀତ ହୋଇ ରହିଥାଏ ସେଗୁଡ଼ିକୁ ସଞ୍ଚିତ କର୍ମ କହନ୍ତି। ସଞ୍ଚିତ କର୍ମର ଫଳ ଅଂଶରୁ ପ୍ରାରବ୍ଧ ଏବଂ ସଂସ୍କାର ଅଂଶରୁ ସ୍ଫୁରଣ ହୁଏ। ସେହି ସ୍ଫୁରଣ ଭିତରୁ ଏବେକାର ଯେଉଁ ନୂତନ କ୍ରିୟମାନ କର୍ମ ସଞ୍ଚିତରେ ଜମା ହୋଇଛି ପ୍ରାୟ ତାହା ହିଁ ସ୍ଫୁରଣ ହୁଏ। କେବେ କେବେ ସଞ୍ଚିତରେ ଜମା ହୋଇଥିବା ପୁରାତନ କର୍ମର ସ୍ଫୁରଣ ମଧ୍ୟ ହୁଏ। ଉଦାହରଣ ସ୍ୱରୂପ, ଯଦି କୌଣସି ପାତ୍ରରେ ଆମେ ପିଆଜ ରଖି ତାପରେ ଯଥାକ୍ରମେ ଗହମ, ଚଣା, ଯବ ଓ ବାଜରା ରଖି ଦିଆଯାଏ, ତେବେ ବାହାର କଲାବେଲା ଯାହା ଶେଷରେ ରଖାଯାଇଥିଲା ତାହା ହିଁ ସର୍ବପ୍ରଥମେ ବାଜରା ବାହାରିବ, କିନ୍ତୁ ମଝିରେ କେବେ କେବେ ପିଆଜର ଗନ୍ଧ ବି ଆସିପାରେ। ଏହି ଦୃଷ୍ଟାନ୍ତଟି ସମ୍ପୂର୍ଣ୍ଣ ମେଳ ଖାଉନାହିଁ, କାରଣ ପିଆଜ, ଗହମ ଇତ୍ୟାଦି ସାବୟବ ପଦାର୍ଥ ଏବଂ ସଞ୍ଚିତ କର୍ମ ନିରବୟବ ପଦାର୍ଥ। ଏହି ଦୃଷ୍ଟାନ୍ତରୁ କେବଳ ଏତିକି ବୁଝିବାକୁ ହେବ ଯେ ନୂତନ କ୍ରିୟମାନ କର୍ମର ଅଧିକ ସ୍ଫୁରଣ ହୁଏ ଏବଂ କେବେ କେବେ ପୁରାତନ କର୍ମର ସ୍ଫୁରଣ ମଧ୍ୟ ହୋଇଥାଏ। ସେହିପରି ନିଦ୍ରା ଅବସ୍ଥାରେ ମଧ୍ୟ ସ୍ଫୁରଣ ହୁଏ। ନିଦ୍ରାବସ୍ଥାରେ ଜାଗ୍ରତ ଅବସ୍ଥା ନିଷ୍କ୍ରିୟ ହୋଇଯିବା କାରଣରୁ ସଞ୍ଚିତ କର୍ମର ସ୍ଫୁରଣ ସ୍ୱପ୍ନ ରୂପେ ଦେଖା ଦେଇଥାଏ। ତାହାକୁ ସ୍ୱପ୍ନାବସ୍ଥା କହନ୍ତି। ସ୍ୱପ୍ନାବସ୍ଥାରେ ବୁଦ୍ଧି ସଚେତନ ରହୁନଥିବାରୁ କ୍ରମ, ବ୍ୟତିକ୍ରମ ଓ ଅନୁକ୍ରମର ଠିକଣା ରହିନାହିଁ। ଉଦାହରଣ ସ୍ୱରୂପ, ସ୍ୱପ୍ନରେ ଦିଲ୍ଲୀର ସହର ଭିତରେ ବମ୍ବେର ବଜାର ଦେଖାଯାଏ ତଥା ବଜାରରେ ଦୋକାନଗୁଡ଼ିକ କଲିକତାର ଦୋକାନ ଭଳି ଦେଖାଯାଏ। କୌଣସି ଜୀବିତ ବ୍ୟକ୍ତି ସହିତ ଭେଟ ହୋଇଯାଏ ଅଥବା ମୃତ ବ୍ୟକ୍ତି ସହିତ କଥାବାର୍ତ୍ତା ହୋଇଥାଏ ଇତ୍ୟାଦି।